ଗୀତ ଭାବ ଭକ୍ତି ଜପ ତପ ଯଜ୍ଞାଦି ଘଣ୍ଟ ଶଙ୍ଖ ମନ୍ତ୍ର ଉଚ୍ଚାରଣ ଫାଟି ପଡୁଛି ଅଯୋଧ୍ୟା ଭବ୍ୟ ଲାଗୁଛି ଅଯୋଧ୍ୟା ରାମଙ୍କ ନିକଟରେ ଭକ୍ତିର ଅର୍ଘ୍ୟ ଢାଳି ଦେଉଛି ଭକ୍ତ ପ୍ରାଣ ପ୍ରତିଷ୍ଠା ଉତ୍ସବର ଭବ୍ୟତା ମନ ଟାଣି ନେଉଛି ଅଯୋଧ୍ୟା ଅଯୋଧ୍ୟାର ଗେରୁଆ ରୂପ ଦେଖି ଈର୍ଷା କରୁଛି ନୀଳ ଆକାଶ କିଏ ସାଇକେଲ ଧରି କନ୍ୟାକୁମାରୀରୁ ଛୁଟିଛି ଅଯୋଧ୍ୟା କିଏ ଗେରୁଆ ରଙ୍ଗରେ ସଜେଇ ଦେଇଛି କାର୍ କିଏ ହାଇଦ୍ରାବାଦରୁ ଆସିଛି ରାମନଗରୀ ତ କିଏ ଭଜନ ଗାଇ ପ୍ରଭୁଙ୍କୁ କରୁଛି ସ୍ମରଣ ନା ଫୁଲ କେ ବନ୍ଦେ ହୈ ନା ହାତ କେ ବନ୍ଦେ ହୈ ନା ଫୁଲ କେ ବନ୍ଦେ ହୈ ନା ହାତ କେ ବନ୍ଦେ ହୈ ଜୋ ରାମ କି ବାତ କରେ ଜୋ ରାମ କି ବାତ କରେ ହମ ଉସକେ ବନ୍ଦେ ହୈ ଜୋ ରାମ କି ବାତ କରେ ହମ ଉସକେ ବନ୍ଦେ ହୈ ଆଉ ଚାରି ଦିନ ବାକି ପ୍ରାଣ ପ୍ରତିଷ୍ଠାକୁ ଶହେ ଘଣ୍ଟାରୁ କମ୍ ସମୟ ଫୁଲରେ ସଜେଇ ହେଉଛି ଅଯୋଧ୍ୟା ସରଜୁର ପ୍ରବାହିତ ଜଳ ବି କହୁଛି ଜୟ ଶ୍ରୀରାମ ଏପଟେ ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ସ୍ୱାଦର ରାମ ଭଜନ ପୁରା ପରିବେଶକୁ କରୁଛି ରାମମୟ ଓଡ଼ିଶାରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ତିଆରି କରାଯାଇଛି ଓଡ଼ିଆ ଭଜନ ପ୍ରଧାନମନ୍ତ୍ରୀ ମୋଦି ରାମଙ୍କ ଉଦ୍ଦେଶ୍ୟରେ ତିଆରି ହୋଇଥିବା ଓଡ଼ିଆ ଭଜନ ବିଷୟରେ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି आए हैं राम जी की कृपा से बड़े अद्भुत अनुभव हमको मिल रहे हैं। जैसे हम लोग कल फ्लाइट से आए कलकत्ता से अयोध्या की जो हमारी फ्लाइट थी वो पहली फ्लाइट थी और ये बहुत बड़े संजोग की बात है कि फ्लाइट के पायलट का नाम भी श्रीराम था। तो ये ऐसे छोटी छोटी अनुभव है जो हमें लगता है कि वो लाइफ लॉन्ग हमें याद रहेगी। हम लोग जो है छुट्टी लेके आए हैं, यहीं पर रहेंगे, बाबा के दर्शन करेंगे, उसके बाद जाएंगे। कल जैसे श्री राम जी का वो निकला था, मूर्ति की यात्रा हुई थी, वो भी अपने आप में अलौकिक रही। बहुत आनंद जीवन धन्य हो गया हम लोगों का। एपटे रामलाला प्राण प्रतिष्ठा दिन अर्थात जनवरी 22 रे सरकारी कार्यालय अधा दिन बंद रहिबो। केन्द्र अधीनस्थ समस्त सरकारी कार्यालय शिल्प संस्था आदि बंद रहिबो। केन्द्रीय कर्मचारी मानंकु अधा दिन विरति दियाजिबो। जनसाधारण भावना को दृष्टि रखी ए निष्पत्ति निया जायथिबा कहिसेंति केन्द्र मंत्री जितेन्द्र सिंह। ସେପଟେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଦୀପ ଜାଳି ପାଳନ କରିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଶ୍ରୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ ସେତେବେଳେ ଅଯୋଧ୍ୟାବାସୀ ଆନନ୍ଦରେ ସମଗ୍ର ନଗରୀକୁ ଦୀପ ଦ୍ୱାରା ସଜାଇଥିଲେ। ଆମେମାନେ ମଧ୍ୟ January 22 ସବୁଠି ଦୀପ ଜାଳି ଦିନଟିକୁ ଦୀପାବଳି ଉତ୍ସବ ଭାବରେ ପାଳନ କରିବା, ଶ୍ରୀରାମଙ୍କ ପାଇଁ ଦିନଟିକୁ ସ୍ମରଣୀୟ ଓ ଐତିହାସିକ କରିବା। ମୋ ଅଧା ଅଧୁରା ଜୀବନ ତୁମେ ପୁରା କରିଦିଅ ଠାକୁରେ, ମୋ ମନ ଦେଉଳରେ ତୁମ ପ୍ରାଣ ପ୍ରତିଷ୍ଠା କରିସାରିଛି, ମୋ ଛାତି ଧକ୍ ଧକ୍ କରୁନି ଏବେ, ରାମ ରାମ କହୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।